हे ए घरे एतिକି କାମ ଆଳିକାନି ବୁଢ଼ୀ ଖଣ୍ଡକ କୁଆଡ଼େ ଯାଇଛି ଏତିକି ତରକାରୀରୁ ଚିକେନ ଖଣ୍ଡ ସବୁ ବାଛିକି ଖାଇଦେବି। ହଁ ଆଲୋ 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 ତ ମା ଖୁଡି କଣ ହାଣ୍ଡିରେ ଖାଇକି ଗାଣ୍ଡିରେ ପୋଛିବା କଥା ଶିଖେଇନ୍ତି? ନାଇଁ ବୋଉ ମୁଁ ପୁରା ତମରି ପାଇଁ ବାଡ଼ିଥିଲି। ଓ ହଉ ଦେ ବା। ବୋଉ ଭଲ ଲାଗୁଛି ଟି ତରକାରୀ? ହଁ ଯେ ତରକାରୀ ଟିକେ ଛେକେଚିକିଆ ହେଇଯାଇଛି। ଓ ତରକାରୀରେ ଲୁଣ ଅଧିକ ହେଲେ ପାଣି କମ, ପାଣି ଅଧିକ ହେଲେ ଲୁଣ କମ, କଣ ଲାଗୁଛି? ଆଉ ମୋ ଝୁଅ ରାନ୍ଧେଇ ମୋ ହାତ ଚାଟିକିରି ଖାଇଦେଇ ଇଏ ବଂଶରେ ହନେଇଲେ ଶୁଙ୍ଗି ଶୁଙ୍ଗିକି ଭାତ ଖାଇଦେବେ। ଆଉ ଟିକେ ତରକାରୀ ଦେବି? ନାଇଁ ଲୋ ମତେ ଯୋଉଟେ ଭାତ ଦେ ମୁଁ ଖାଇବି। ବୁଢ଼ୀକି ଖାଇବାକୁ ଦେଲା ଖୁଣୁ ବୁଢ଼ୀ ବେଶୀ ରାଉ ରାଉ ହଉଛି। ଝୁଅ ଯଦି ତୋର ଏତେ ସୁଖ ଯାଉନୁ ଝୁଅ ଘରେ ପଡ଼ିକି ଖାଇବୁ। ମୋ କାନ ପାଖରେ କାହିଁ ଭୁକୁଛୁ କିଲୋ? ଆଲୋ କଣ କିଲୋ ହେଲା, କିଏ ଭୁକିଲା? ନାଇଁ ବୋଉ ଏଇଠି କୁକୁର ଗୁଡ଼ାକ ବୁଲୁଛନ୍ତି ତ ସେଇ କଥା କହୁଥିଲି। ଓ ଏ କାଳିକାନି କୁକୁର ମାନଙ୍କୁ ପାରି ହବନି। ବୁଢ଼ୀ ଖାଲି କୁକୁର ବେଳେ ହାଁ ହାଁ ହଉଛି। ହାଣ୍ଡି ଖାଇ ତତେ ଦଉଚି ରହ।